ସମସ୍ତଙ୍କୁ ମୋର ପ୍ରୀତିଭରା ଜୟଗୁରୁ ଏବଂ ଯଥାଯୋଗ୍ୟ ପ୍ରଣାମ। ଅତ୍ୟନ୍ତ ଆନନ୍ଦର ବିଷୟ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ, ନିଜର ହାତ କାଟି ସେ ଲେଖି ଦେଇଛନ୍ତି। ଏକାନୁରକ୍ତି, ତୀବ୍ରତା ଆଉ କ୍ରମାନ୍ୱତିରେ ଜୀବନର ସୌନ୍ଦର୍ଯ୍ୟ ଏବଂ ସାର୍ଥକତା। ଏଇ ଯେ ଆଗାମୀ 7 ତାରିଖ ଭକ୍ତି ତରଙ୍ଗ ତାର ତୃତୀୟ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଛି। 1095ତମ ଦିବସ ସମସ୍ତଙ୍କ ପାଇଁ ଏକ ଗୌରବର କଥା, ସମସ୍ତଙ୍କ ପାଇଁ ଏକ ଆପ୍ରାଣତର କଥା। ଅନେକ ଭାବାବେଗ, ଅନେକ ଚେଷ୍ଟା ପ୍ରଚେଷ୍ଟାରେ ଭକ୍ତି ତରଙ୍ଗ ଏବଂ ତାର ବଳିଷ୍ଠ ନେତୃତ୍ୱରେ, ସମସ୍ତଙ୍କୁ ମୋର ପ୍ରୀତିଭରା ଜୟଗୁରୁ ଏବଂ ଯଥାଯୋଗ୍ୟ ପ୍ରଣାମ। ଅତ୍ୟନ୍ତ ଆନନ୍ଦର ବିଷୟ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ, ନିଜର ହାତ କାଟି ସେ ଲେଖି ଦେଇଛନ୍ତି। ଏକାନୁରକ୍ତି, ତୀବ୍ରତା ଆଉ କ୍ରମାନ୍ୱତିରେ ଜୀବନର ସୌନ୍ଦର୍ଯ୍ୟ ଏବଂ ସାର୍ଥକତା। ଏଇ ଯେ ଆଗାମୀ 7 ତାରିଖ ଭକ୍ତି ତରଙ୍ଗ ତାର ତୃତୀୟ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଛି। 1095ତମ ଦିବସ ସମସ୍ତଙ୍କ ପାଇଁ ଏକ ଗୌରବର କଥା, ସମସ୍ତଙ୍କ ପାଇଁ ଏକ ଆପ୍ରାଣତର କଥା। ଅନେକ ଭାବାବେଗ, ଅନେକ ଚେଷ୍ଟା ପ୍ରଚେଷ୍ଟାରେ ଭକ୍ତି ତରଙ୍ଗ ଏବଂ ତାର ବଳିଷ୍ଠ ନେତୃତ୍ୱରେ ତୃତୀୟ ବାର୍ଷିକ ମାନେ ସତ୍ସଙ୍ଗ ଆୟୋଜନ କରିବାକୁ ଯାଉଛି। 7 ତାରିଖ ରବିବାର, ଜୁଲାଇ ମାସ। ଏହା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ଉତ୍ସାହର କଥା। ଏବଂ ପରବର୍ତ୍ତୀ 12 ତାରିଖ, 12/7/2024 ଶୁକ୍ରବାର, ଭକ୍ତି ତରଙ୍ଗ ତାର 1100ତମ ଦିବସ, ଶୁଭ 1100ତମ ଦିବସ ସତ୍ସଙ୍ଗର କାର୍ଯ୍ୟକ୍ରମ ସେଦିନ ପରିପାଳନ କରିବାକୁ ଯିବ। ସମସ୍ତଙ୍କର ଭିତରେ ଏକ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ଆବେଗ ରହିଛି, ଭଲ ପାଇବା ରହିଛି ଏବଂ ସମସ୍ତଙ୍କର ସହଯୋଗ, ନିଷ୍ଠା କାମନା। 1100ତମ ଦିବସକୁ ପ୍ରବେଶ କରିବାର ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛି। ଆପଣମାନଙ୍କର ଏଇ ଭଲ ପାଇବା, ଶ୍ରଦ୍ଧା, ଆପଣମାନଙ୍କର ଏଇ ସହଯୋଗର ହାତ, ଆପଣମାନଙ୍କର ନିଷ୍ଠା ଆମମାନଙ୍କୁ ବହୁ ଦିଗରେ, ଇଷ୍ଟ ଦିଗରେ ଅନୁପ୍ରେରିତ କରି ତୋଳେ। ଏ ସହଯୋଗ ସଦା ସର୍ବଦା ଆମମାନଙ୍କ ପ୍ରତି ଆପଣମାନଙ୍କୁ ରହିବ। ପରମ ପିତାଙ୍କର ଅଜସ୍ର ଆଶୀର୍ବାଦ ଆମେ ସମସ୍ତେ ପ୍ରାପ୍ତ ହେଇଛେ। ଏଇ ସାନ୍ଧ୍ୟ ସତ୍ସଙ୍ଗରେ ନିଜକୁ ସାମିଲ କରି, ନିଜକୁ ଏଇ ଭବ୍ୟ ସତ୍ସଙ୍ଗର ଦରବାରରେ ନିଜକୁ ସଂଯୁକ୍ତି କରି ଆସନ୍ତୁ, ଅନେକ ଆନନ୍ଦର ସହିତ, ଆବେଗ ଭରା ସହିତ ମାନେ ଏଇ ଦୁଇଟି ଦିବସକୁ ପରିପାଳନ କରିବା। ଯଥାସମ୍ଭବ ନିଜର ସହଯୋଗର ହାତ ବଢେଇବା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗଜପତି ଜିଲ୍ଲା ତାର ଏକମାତ୍ର ମନ୍ଦିର ନିର୍ମାଣ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ ରହିଛନ୍ତି। କିଛି କିଛି ଅର୍ଘ୍ୟ ମଧ୍ୟ ଆମମାନଙ୍କର ଦବାର ରହିଛି। ଆଉ ସୁନ୍ଦର ଭାବରେ ଆମମାନଙ୍କର ବୟୋଜ୍ୟେଷ୍ଠ ବରିଷ୍ଠ ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବନି, ଶ୍ରୀଯୁକ୍ତ ପାରେଶ୍ୱର ଜେନା ସପ୍ରତିନିଧି ସେଦିନ ଗୋଟେ ସୁନ୍ଦର କଥା ହିଁ କହୁଥିଲେ। ଯଦି ଆମମାନେ ପ୍ରତ୍ୟେକ ସମସ୍ତେ 1000 ଟଙ୍କା ଏବଂ ଭୋଗ ନିମନ୍ତେ 100 ଟଙ୍କା ପ୍ରଦାନ କରୁ, ତାହେଲେ ଏ କାର୍ଯ୍ୟ ଆମମାନଙ୍କ ନିକଟରେ ଅତ୍ୟନ୍ତ ସହଜ ହେଇଯିବ, ସରଳ ହେଇଯିବ ଏବଂ ଆମମାନଙ୍କର ଇଷ୍ଟ ଦିଗରେ ଆଗେଇବାର ଯୋଉ ଆପ୍ରାଣତା ରହିଛି, ତାହା ବର୍ଦ୍ଧିତ ହେଇ ଉଠିବ ଏବଂ ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ସମସ୍ତ କଥା, ସମସ୍ତ ଆଶୀର୍ବଚନ ଆମମାନେ ପରିପାଳନ କରିବାର ସାମର୍ଥ୍ୟ ଆମ ଭିତରେ ସୃଷ୍ଟି ହବ। ଏତିକି ମାତ୍ର ନିବେଦନ କରେ ଆପଣମାନଙ୍କୁ। ଆପଣମାନେ ବହୁ ସଂଖ୍ୟାରେ ଦୁଇଟି ଦିବସ ଯୋଗ କରିବେ ଏବଂ ପ୍ରତ୍ୟେକଟି ସତ୍ସଙ୍ଗରେ ସନ୍ଧ୍ୟା ସମୟରେ ଆପଣମାନଙ୍କର ଉପସ୍ଥିତି ଆମମାନଙ୍କୁ ବହୁ ଦିଗରେ ଉତ୍ସାହିତ କରିବ। ଏବଂ ପୁନର୍ବାର ମୋର ଆନ୍ତରିକ ଶୁଭେଚ୍ଛା, ପ୍ରୀତିଭରା ଜୟଗୁରୁ ଏବଂ ଯଥାଯୋଗ୍ୟ ପ୍ରଣାମ ନିବେଦନ କରି ମୋର ଏଇ ଘୋଷଣାଟି ଏଠାରେ ପରିସମାପ୍ତି କରୁଛି। ଜୟ ଗୁରୁ ଆଜ୍ଞା, ଜୟ ଗୁରୁ।